ଆଜ୍ଞା ମାନେ ପୁଅ ପିଲା ମଧ୍ୟ ବିଦାୟ ନେଉଛନ୍ତି, ଝିଅ ପିଲାମାନେ ମଧ୍ୟ ବିଦାୟ ନେଉଛନ୍ତି। କଥାଟା ଏତିକି ଟିକେ ଫରକ। ଝିଅ ପିଲାମାନଙ୍କୁ ଆମେ ନିଜେ ବିଦାୟ କରିଦେଉଛୁ, ପୁଅ ପିଲାମାନେ ଆମମାନଙ୍କୁ କିଏ ବିଦାୟ କରୁନାହାନ୍ତି, ଆମେ ନିଜେ ବିଦାୟ କରୁଛୁ। ଯେଉଁ ପୁଅ କି ଆଜି ଘରେ ବସିବା ପାଇଁ ସଫା ଖୋଜିଥାଏ, ବସିବା ପାଇଁ ପଟି ଖୋଜିଥାଏ, ସେଇ ପୁଅଟି ଦେଖ ଏମିତିକା ଜାଗାରେ କଣ ପାଇଁ ନିଜ ପରିବାର ପାଇଁ। ଝିଅ ପିଲାମାନଙ୍କୁ ତ ମା ଜାଗାରେ ଶାଶୁ ମୁଠିଏ ମିଳିଯିବ, ବାପା ଜାଗାରେ ଶ୍ୱଶୁର ମିଳିଯିବ, ଭାଇ ଜାଗାରେ ଦିଅର ମିଳିଯିବ, ଭଉଣୀ ଜାଗାରେ ନଣନ୍ଦ ମିଳିଯିବ। ହେଲେ ଆମମାନଙ୍କୁ କ'ଣ ମିଳୁଛି ନା, ସେ ଯାକ ମିଳିବାଟା ଆମମାନଙ୍କର ଭାଗ୍ୟ ନାହିଁ, ସେ ଯାକ ମିଳିବ ନାହିଁ ଆମକୁ। କାରଣ ସେ ଜାଗାରେ ଭଲ ଭଲ କଥା ମଧ୍ୟ ମିଳିବାଟା କଷ୍ଟକର ବିଷୟ। ଆମମାନଙ୍କୁ ଗାଳି ମଧ୍ୟ ମିଳିଥାଏ। କାହିଁକି ଆଜ୍ଞା ମାନେ ପରିବାର ପାଳିବା ପାଇଁ। ଏମିତି ଅନେକ ଭାଇମାନେ ମଧ୍ୟ ବହୁତ କଷ୍ଟରେ ବିଦେଶରେ ଖଟୁଛନ୍ତି। ଭାଇମାନେ ଆପଣମାନେ ତ ନିହାତି ବୁଝିପାରୁଥିବେ, ବୁଝିବା ଲୋକ ଠିକ୍ ବୁଝିବ।